ସାର୍ ସୀତାରାମ ଦେବୀକୁ ସ୍ୱାଗତ କରୁଛି। ଯେ ଆପଣଙ୍କ ବୟସ ବର୍ତ୍ତମାନ କେତେ ହେଲାଣି? Going to complete 66. 66। କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି ଆପଣ? 42 years. 42। ତ ଆପଣ ଯେଉଁ ପିଲାଙ୍କୁ ପାଠ ପଢ଼ିଛନ୍ତି ସେମାନେ ଆଜିକାଲି ରାଜନୀତି କରୁଥିବେ, କିଏ ପୋଲିସ ଚାକିରି କରୁଥିବେ, ବଡ଼ ବଡ଼ ଇଏ ହେଇଥିବେ ବର୍ତ୍ତମାନ। ବଡ଼ ସେଇଟା ହେଉଛି ଶିକ୍ଷକତାର ଗୋଟେ ମାନଦଣ୍ଡ। ମୋ ପିଲା ଯଦି ଉନ୍ନତ ଧରଣର ଉପରକୁ ଗଲେ ତାଠାରୁ ଆଉ ଆନନ୍ଦ, ତାଠାରୁ ଆଉ ସାଟିସ୍ଫ୍ୟାକ୍ସନ୍ କେଉଁ ମିଳିବନି। ମୋର ବର୍ତ୍ତମାନ ଏଇ ଭୁବନେଶ୍ୱର ପରେ 5ଟି ଷ୍ଟୁଡେଣ୍ଟ ଯିଏକି 1985 ମସିହାରେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ରାଉରକେଲା ସେକ୍ଟର ଇସ୍ପାତ ହାଇସ୍କୁଲ, 16 ଇସ୍ପାତ ହାଇସ୍କୁଲ, ସେ ବର୍ତ୍ତମାନ ଏଇ ବ୍ୟାଙ୍କରେ ସେମାନେ ଅଛନ୍ତି, କି ପିଓ ଅଛନ୍ତି, ବି କ୍ଲରିକାଲ ଅଛନ୍ତି। ଏଇ ଭୁବନେଶ୍ୱର ମୋର 5 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଆହୁରି ଅନ୍ୟ ଷ୍ଟେଟ୍ରେ ମଧ୍ୟ ବହୁତ ପିଲା ନାମ କମେଇଛନ୍ତି ସବୁ ଡିପାର୍ଟମେଣ୍ଟରେ। ଆପଣ ଦେଖିଲେ ସେଇଟାକୁ ଦେଖିଲେ ମୋତେ ଭାରି ଗର୍ବ ଲାଗେ। ଆଗକାଳିକା ପାଠ ଆଉ ଏବେକାର ପାଠ ଫରକ କ'ଣ? ବହୁତ ଡିଫରେନ୍ସ। ଆଗରେ ଗୋଟେ ସିଷ୍ଟମେଟିକାଲି ଏଜୁକେସନ୍ ସିଷ୍ଟମ୍ଟା ଏତେ ସୁନ୍ଦର ଥିଲା, ଯାହାଫଳରେ ପିଲାମାନେ ପରିଶ୍ରମ କରୁଥିଲେ। ଯେ ପରିଶ୍ରମ ନ କରୁଥିଲା ଖାତା ଠିକ୍ ଭାବରେ ଦେଖା ହେଉଥିଲା ଏବଂ ତାଙ୍କର ନୀତି ନିୟମ ଅନୁସାରେ ଯେଉଁଭଳି ହିସାବରେ ଗାଇଡ଼ଲାଇନ୍ କରାହେଉଥିଲା, ପିଲାଙ୍କର ଡର ଭୟ ଭକ୍ତି ଥିଲା। ଏବେ ସେଇଟାକୁ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କରିଦିଆଗଲା, ଯାହାଫଳରେ ପିଲାମାନେ ଗୋଟେ ସ୍ୱେଚ୍ଛାଚାରୀ ଭାବରେ ସେମାନେ ଇଏ କରୁଛନ୍ତି। ଟିକେ କ'ଣ ବ୍ୟତିକ୍ରମ ହେଲା ବେଳକୁ ଗାର୍ଡ଼ିଆନ୍ ସହିତ କମ୍ପ୍ଲେନ୍ କରନ୍ତି। ଗାର୍ଡ଼ିଆନ୍ ତାଙ୍କୁ ବୁଝିବାକୁ ପ୍ରସ୍ତୁତ ହେଉନାହାନ୍ତି ଯେ କାହିଁକି ସାର୍ ପିଲାଙ୍କ ଉପରେ କାହିଁକି ମାରୁଛନ୍ତି କି ବା ତାଙ୍କୁ ଗାଇଡ଼େନ୍ସ କରୁଛନ୍ତି ବା ଧମକଉଛନ୍ତି, ଇଏ କରୁଛନ୍ତି। ତାର ପ୍ରତିବାଦ କରିବା କଥା ପ୍ରକୃତରେ ନୁହେଁ। କିନ୍ତୁ ପିଲାକୁ ଶିକ୍ଷା ଦେବାକୁ ହେଲେ ପିଲାଙ୍କୁ ଅନ୍ତରରେ ଭଲ ପାଅ, କିନ୍ତୁ ଉପରେ ପିଲାମାନଙ୍କୁ ଗାଇଡ଼ାନ୍ସ ଠିକ୍ ନ ରହିଲେ ସେ ନିଶ୍ଚିତ ବାଟରେ ଯିବେ। ତେଣୁ ସମସ୍ତ ଗାର୍ଡ଼ିଆନ୍ ବୁଝିବା କଥା, ଯେଉଁ ଶିକ୍ଷକ କତିକି ପିଲା ପାଠ ପଢ଼ିବାକୁ ଯାଉଛନ୍ତି ସେ କୌଣସି ତାଙ୍କର ଗରଜିକାଲ ନଥାଏ। ପିଲାକୁ ଯେଉଁ ପିଲାକୁ ସାର୍ ବେଶୀ ମାରନ୍ତି, ବେଶୀ ଭଲ ପାଆନ୍ତି ମଧ୍ୟ। କାହିଁକି ପିଲାଟା ବାଟରେ ଯାଉଛି, ତାକୁ ବାଟକୁ ଆଣିବା ପାଇଁ ସାର୍ ତାଙ୍କର ଠିକ୍ ନୀତି ଇଏ କରନ୍ତି। କିନ୍ତୁ ଗାର୍ଡ଼ିଆନ୍ ମାନେ ବୁଝନ୍ତି ଓଲଟା ଯେ ନାଇଁ ନା ମୋ ପିଲାକୁ ମାଇଲେ ଅମୁକେ କଲେ, ସେଇଟା କହିବାଟା ଠିକ୍ ନୁହଁ। ମୋର ସମସ୍ତ ଗାର୍ଡ଼ିଆନ୍ଙ୍କୁ କହିବା କଥା, ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ମାନେ ଯେଉଁ 6 ଘଣ୍ଟା ରହୁଛନ୍ତି ସେ ସାର୍ଙ୍କ ତତ୍ତ୍ୱାବଧାନରେ ରହୁଛନ୍ତି। ସାର୍ ତାଙ୍କୁ ଠିକ୍ ଗାଇଡ଼ାନ୍ସ ଦେବେ। କୌଣସି ଟିଚର ଚାହେଁ ନା ଯେ ପିଲା ବାଟରେ ଯାଉ। ଠିକ୍ ମାର୍ଗଦର୍ଶନ କରିବା ନେଇ ଟିଚର ଯାହା ଯେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼, ଠିକ୍ ଗାଇଡ଼ ହିସାବରେ କାମ କରନ୍ତି ଶିକ୍ଷକମାନେ। କିନ୍ତୁ କେତେ ଗାର୍ଡ଼ିଆନ୍ ମାନେ ବୁଝନ୍ତି ନାହିଁ। ଏବେ ଯେ ଅଭିଭାବକମାନେ ପୁରା ରାଜନୀତି କରନ୍ତି, ସ୍କୁଲରେ ଯାଇକି ରାଜନୀତି କରନ୍ତି। ସବୁ ପଇସା ଦେବାକୁ ମାଗିଲେ ସେମାନେ ଶିକ୍ଷକ ଉପରେ ଦାୟୀ ଦିଅନ୍ତି। ଇଏ ଶିକ୍ଷକ ପଢ଼େଇଲାନି, ସେ ଶିକ୍ଷକ ପଢ଼ିଲା, ଶିକ୍ଷିତ ପଢ଼େଇଲାନି, ଏସବୁ ରାଜନୀତି କରନ୍ତି। କିନ୍ତୁ କାରଣ କ'ଣ? ସେଟା ଠିକ୍ ନୁହେଁ। କାହିଁକି ନା ରାଜନୀତି ସ୍କୁଲରେ ହୁଏନି। ନିର୍ଦ୍ଦିଷ୍ଟ ଦେଖନ୍ତୁ, ଆମେ 100 ଗୋଟିଏ ଅନୁଷ୍ଠାନରେ ଆମେ 50 ଜଣ ଶିକ୍ଷକ ଅଛନ୍ତି। ଯଦି ଗୋଟିଏ ଶିକ୍ଷକ କୌଣସି କାରଣରୁ ବା ତା'ର ମାନସିକ ଦୃଷ୍ଟିକୋଣରୁ ବା ତା'ର ବିଚାରଧାରା ଦୃଷ୍ଟିରୁ ସେ ଟିକେ ଭୁଲ କାମ କରିଦିଏ, ଶିକ୍ଷକ ସମାଜ କଳୁଷିତ ହୋଇଯାଏ। ତେଣୁ ସବୁ ଶିକ୍ଷକ ସେ ନୁହେଁ। ମୋଷ୍ଟ ଅଫ୍ ଦି ଟିଚର୍ସ ମାନେ ସେମାନେ ଚାହାନ୍ତି ତାଙ୍କ ପିଲାଙ୍କୁ ଗଢ଼ିଲେ ସେମାନେ ଆନନ୍ଦ ପାଇବେ। ପିଲା ଗୋଟେ ନିଷ୍ପାସ ଶିଶୁ, ଗୋଟେ ଯେମିତି ପଙ୍କ ଦେଖନ୍ତୁ କେତେ କଦର୍ଯ୍ୟ ପଙ୍କଳ କଦାକାର କୁସିତ, ସେ ପଙ୍କକୁ ନେଇକି ମାନେ ମୂର୍ତ୍ତିଟି ଯେତେବେଳେ କାରିଗରୀ ତିଆରି କରେ, ତା'ର ଚକ୍ଷୁଦାନ ଦେଲା ପର୍ଯ୍ୟନ୍ତ, ଚକ୍ଷୁଦାନ ଦିଆଯାଏ ତାକୁ ଯେତେବେଳେ ଆପଣମାନେ ଦେଖନ୍ତି କ'ଣ ଅନୁଭବ କରନ୍ତି? ମୁଣ୍ଡ ତଳକୁ ନେଇଯାଏ। ସେଇଭଳି ନିଷ୍ପାସ ଶିଶୁକୁ ଆମକୁ ସେଇଭଳି ଗଢ଼ିବାକୁ ହେଲେ ଶିକ୍ଷକ ମାନବିକତା ଦୃଷ୍ଟିରୁ, ନିଜର ନୈତିକତା ଦୃଷ୍ଟିରୁ, ଯେହେତୁ ଆମେ ଶିକ୍ଷକର ବ୍ୟାପକ ଅର୍ଥ କହି ହେଉନି ସେତେ, କିନ୍ତୁ ତା ପିଲାମାନଙ୍କୁ ସତ୍ମାର୍ଗ ନେବା ନେଇକି ସମସ୍ତେ ଚେଷ୍ଟା କରିବା ଉଚିତ। ଏ ଚିନ୍ତାଧାରା ବି ମୋର ଆରମ୍ଭରୁ ଗୋଟେ ଶିକ୍ଷକତା କରିବାର ଥିଲା। ଭଗବାନ ଦୟାରୁ ମୁଁ ତା ଅନୁଭବ କରିଛି ଏବଂ ଦୀର୍ଘ ବର୍ଷରେ ମୁଁ ଯେଉଁ ଲାଇନ୍ ଦେଇକି ଆସିଛି, ଏପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଦେଖିଲେ ଯେଉଁଠିକି ଯାଏ ସେଠି ସିଏ ଆନନ୍ଦ ତା'ଠାରୁ କେଉଁଠି ମିଳିବ ନାହିଁ। ଏଇଟା ହେଉଛି ଶିକ୍ଷକର ଗୋଟେ ଆତ୍ମ ମାନେ ସମ୍ମାନ ବା ଇଏ, ଆଠାରୁ ବଳିକି ଆଉ କିଛି ଦୁନିଆ ନାହିଁ ବଡ଼ ଜିନିଷ। ଆଗରୁ ଯେଉଁ ପାଠ ପଢ଼ୁଥିଲେ, ଯେଉଁ ଛାଟ ଆଉ ଏବେ ହେଉଛି ବଚନ, ଆଜ୍ଞା ଫରକ ବହୁତ ଡିଫରେନ୍ସ। ଆମେ ଯେଉଁ ମାଡ଼ ଖାଇଛୁ ବିଶ୍ୱାସ କରିନେ, ପ୍ୟାଣ୍ଟରେ ମଧ୍ୟ ଏସି ହେଇଯାଏ, ମୁଣ୍ଡକୁ ଧରିକି କଚାଡ଼ିବେ। ସେ ଯେଉଁ ମାଡ଼ ମାନେ ୟୁ କ୍ୟାଣ୍ଟ ଇମାଜିନ୍ ଦ୍ୟାଟ୍ ରିଅଲି, ବାସ୍ତବ ଇଏ ସେ ଜିନିଷ ଭିତରେ ଭୟ ଭକ୍ତି ଥିଲା। ସାର୍ଙ୍କୁ ଦେଖିଲେ ଆମେ ବାଟକୁ ଯାଉନଥିଲୁ, ମାନେ ତାଙ୍କ ଆଗକୁ ଯାଉନଥିଲୁ, ବାଟ ଭାଙ୍ଗିକି ଲୁଚି ଯାଉଥିଲୁ। ଏବେ ସିଧା
ବହୁତ ଡିଫରେନ୍ସ। ସାଇକେଲ ଚଲାଉଛନ୍ତି ନମସ୍କାର ସିଧା ହାତ ଟେକି ଦେଉଛନ୍ତି, ଯେମିତି ଗୋଟେ ଫ୍ରେଣ୍ଡ ଭଳିଆ ହେଉଛି। ସିଏ କଳୁଷିତ ହେଇଗଲାଣି ଆସ୍ତେ ଆସ୍ତେ। ଭକ୍ତି ନାହିଁ, ଆଜ୍ଞା, ଭକ୍ତି ନାହିଁ। ଭକ୍ତି ଆଉ ନାହିଁ, ସେ ଭକ୍ତି ମାର୍ଗକୁ ହେଇଗଲାଣି। ତେଣୁ ବର୍ତ୍ତମାନ ଶିକ୍ଷା ବିଭାଗ ଏମିତି କରିଦେ। ଘର ଘର ମୁରବୀ ପାଖରୁ ଆସେ। ଶୁଣନ୍ତୁ, ଆମ ପାଖରେ ରହିଲେ ପିଲା ମାତ୍ର 6 ଘଣ୍ଟା, ଅବଶିଷ୍ଟ 18 ଘଣ୍ଟା ଗାର୍ଡ଼ିଆନ୍ ପାଖରେ ରହିଲେ। ଗାର୍ଡ଼ିଆନ୍ ମାନେ ଯେଉଁଭଳି ପିଲାଟାକୁ ଗଢ଼ିଥିବେ ସେ ନିଶ୍ଚିତ ସେ ପିଲା ଆଗକୁ ଯିବ। ଆଉ ଯେଉଁ ପିଲା ବାପା ମାଆଙ୍କ ପ୍ରତି ଭକ୍ତି ଥିବ ସେ କେବେ ସ୍କୁଲରେ ବଦମାସ ହେବ ନାହିଁ, ନିଶ୍ଚିନ୍ତ ଭାବରେ ସେ ଆଗକୁ ଯିବ, ତା'ର ଭଗବାନଙ୍କର ଆଶୀର୍ବାଦ ଗୋଟେ ନିଶ୍ଚିତ ରହିବ। କିନ୍ତୁ ଯେତେବେଳେ 18 ଘଣ୍ଟା ରହୁଛନ୍ତି ପିଲାଙ୍କର ପାଖରେ, ଗାର୍ଡ଼ିଆନ୍ ବୁଝିବା କଥା 6 ଘଣ୍ଟା ରହୁଛନ୍ତି, ଆମେ ତାଙ୍କୁ କେମିତି କେଉଁ ବାଟରେ ପରିଚାଳନା କରିବା, ସମସ୍ତ ଗାର୍ଡ଼ିଆନ୍ ସଚେତନ ହେବା ଉଚିତ। ପିଲାମାନଙ୍କୁ ସେଇଭଳି ନୈତିକ ଶିକ୍ଷା ଦେବା ଦରକାର। ତାଙ୍କର ଚାଲିଚଳନ କତୁରୁ ସମସ୍ତ ମାନେ ମାନସିକତାକୁ ଲକ୍ଷ୍ୟ କରିକି ପିଲାକୁ ଆଗକୁ ନେବା ଦରକାର। ଖାଲି ଯେ ପାଠ ପଢ଼ିଲେ ତା ହେବ ନାହିଁ, ଖେଳ ଅଛି, କୋକୁରିକୁଲାର ଆକ୍ଟିଭିଟି ଅଛି, ଗୀତ ଅଛି, ନାଚ ଅଛି। ଯିଏ ପିଲା ଯେଉଁଟା ଚାହୁଁଛି ତାକୁ ସେଇକୁ ଦିଗଦର୍ଶନ ଦେବା ଦରକାର, ସେଇ ଲାଇନ୍ରେ ଛାଡ଼ିବା କଥା। କିନ୍ତୁ ମାନସିକ ଚିପ ନା, ମୋ ପୁଅ ପାଠ ପଢ଼ିବ, ଭଲ ମାର୍କ ରଖିବ, ଭଲ ଚାକିରି କରିବ, ଏଇ ମେଣ୍ଟାଲିଟି ଏବେକାର ସୋସାଇଟିରେ ଚାଲିଛି। ଯେ ମୋ ପିଲା ଭଲ ନମ୍ବର ରଖି କେମିତି ଇଏ ହେବ, କିନ୍ତୁ ଚିନ୍ତା କରୁନାହାନ୍ତି ଯେ ମୋ ପିଲାଟା ଏ ଲାଇନ୍ ଚାହୁଁଛି। ସମସ୍ତେ ଗାର୍ଡ଼ିଆନ୍ ଚାହୁଁଛନ୍ତି ସାଇନ୍ସ ପାଠ ପଢ଼ିବୁ, କିନ୍ତୁ ଆର୍ଟ୍ସର ପିଲା ରହୁଛନ୍ତି। ଯେ କଲେକ୍ଟର, ବିଡ଼ିଓ ଫିଡ଼ିଓ ଯେଉଁ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ରହୁଛନ୍ତି, କ'ଣ ଆର୍ଟ୍ସ ପଢ଼ୁନାହାନ୍ତି? କମର୍ସ ନାହିଁ, ସମସ୍ତେ ଓରିଏଣ୍ଟେଡ଼ ପିଲାକୁ ନଦୀ ଦିଆଯାଉଛି ତାଙ୍କ ମୁଣ୍ଡରେ ଗୋଟେ ବୋଝ। ଯାହାଫଳରେ ପିଲାମାନେ କ'ଣ କରୁଛନ୍ତି ନା, ମାନେ ଡିପ୍ରେସ୍ ହେଇଯାଉଛନ୍ତି, ଅବାଟରେ ଯାଉଛନ୍ତି। କିନ୍ତୁ ଇଚ୍ଛା ଶକ୍ତି ଅନୁସାରେ ଆମେ ଗାର୍ଡ଼ିଆନ୍ ମାନେ ସଚେତନ ହେଉନାହାନ୍ତି ନା, ତାଙ୍କୁ ଛାଡ଼ୁନାହାନ୍ତି। ଏଇଟା ହେଉଛି ପ୍ରକୃତ। କେତେ ପିଲାକୁ ଆପଣ ପଢ଼େଇଛନ୍ତି, କେତେ ଫ୍ରିରେ କଷ୍ଟ ପଢ଼େଇଛନ୍ତି? ବର୍ତ୍ତମାନ ଦେଖନ୍ତୁ, ମୋ ଜୀବନରେ ସାହାଯ୍ୟ କରିବା, ଯେହେତୁ ଏ ଲାଇନ୍ ମୋର ପ୍ରଫେସନ୍ ଏବଂ ମୋର ଲକ୍ଷ୍ୟ ଥିଲା, ଲକ୍ଷ୍ୟ ପୂରଣ ହେଲା। ମୋର ଏଇ ଚିନ୍ତାଧାରା ଦୀର୍ଘ ବର୍ଷର ଅନୁଭୂତି, ମୁଁ କାହାର ଦୁଃଖ ସହିପାରେ ନା। ଯେଉଁ ଗାର୍ଡ଼ିଆନ୍ ଆସନ୍ତି ବା କରନ୍ତି, ତାଙ୍କର ଯାହା ଯେତିକି ମୋ ସକ୍ଷ ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କୁ ଦେବାକୁ ମୁଁ ଚେଷ୍ଟା କରେ। ମୋ ଜୀବନରେ ବହୁତ ଟ୍ୟୁସନ୍ କରିଛି, ମୁଁ ପଇସା ବି ନିଏନା। ବହୁତ ପିଲାକୁ ପଢ଼େଇଛି। ମୁଁ ଯେତେବେଳେ ରାଉରକେଲାରେ ଥିଲି, ମୁଁ ଗୋଟେ ଘର ନେଇଥିଲି, ପିଲା ସେଠି ରୋଷେଇ କରି ଖାଇକି ଯେମିତି ଆଶ୍ରମରେ ପଢ଼ନ୍ତି ସେଇଭଳିଆ ପଢ଼ୁଥିଲେ। ଆଜି ସେ ସ୍ମୃତି ଗୁଡ଼ାକ ମୋର ମନେ ପଡ଼ିଲା ବେଳକୁ ଇଏ ଲାଗୁଛି। ସେ ଷ୍ଟୁଡ଼େଣ୍ଟ କେମିତି ସେମାନଙ୍କର ନିଷ୍ଠା, ସେମାନଙ୍କର ପାଠ ପଢ଼ିବାର ଶୈଳୀ ଏବଂ ସେମାନଙ୍କର ଭୟ ଭକ୍ତି ଆଜିର ଦୁନିଆରେ ସେଇଟା ପୂର୍ଣ୍ଣ ମାତ୍ରା